ପାହାନ୍ତିଆ ସମୟରେ ପାଖାପାଖି 19 ଜଣ ମତ୍ସ୍ୟଜୀବୀ ଆର୍ଯ୍ୟପଲରୁ ମାଛ ମାରିବା ପାଇଁ ସମୁଦ୍ର ଭିତରକୁ ଯାଇଥିଲେ। ସେଥିମଧ୍ୟରୁ ଯେତେବେଳେ ମାଛ ମାରୁଥିଲେ, ଯାହା ନିୟମ ରହିଛି କି 25 କିଲୋମିଟର ଭିତରେ କୌଣସି ବି ବଡ଼ ଟ୍ରଲର କିମ୍ବା ଜାହାଜ ମାଛ ମାରିବା ପାଇଁ ନାହିଁ, ତେଣୁ ଗୋଟେ ଆନ୍ଧ୍ର ଟ୍ରଲର ସେଠି ମାଛ ମାରୁଥିଲା, ଯାହାକୁ ଏମାନେ ବିରୋଧ କରିଥିଲେ। ବିରୋଧ ଏତେ ହେଇଥିଲା ଯେ ଦୁଇଙ୍କ ଭିତରେ ମଧ୍ୟ ହାତାହାତି ପରିସ୍ଥିତି ହୋଇଥିଲା। ପରବର୍ତ୍ତୀ ସମୟରେ ଏ 19 ଜଣ ଭିତରୁ 5 ଜଣ ମତ୍ସ୍ୟଜୀବୀଙ୍କୁ ସେମାନେ ଅପହରଣ କରିନେଇଥିଲେ, ଏକ ଟ୍ରଲର ମାଧ୍ୟମରେ ଅପହରଣ କରିଥିଲେ। ଯେତେବେଳେ ଏମାନେ ପିଛା କରିଥିଲେ ଏକ ଛୋଟ ଡଙ୍ଗା ସାହାଯ୍ୟରେ ତାଙ୍କୁ କଭର କରିପାରିନଥିଲେ। ପରବର୍ତ୍ତୀ ସମୟରେ ମତ୍ସ୍ୟଜୀବୀମାନଙ୍କୁ ସେମାନେ ଅପହରଣ କରି ଆନ୍ଧ୍ର ଅଭିମୁଖୀ ନେଇଥିଲେ। ତାପରେ ଏହା ପରବର୍ତ୍ତୀ ସମୟ ଯେତେବେଳେ ମତ୍ସ୍ୟଜୀବୀମାନେ ଯେଉଁ 5 ଜଣଙ୍କୁ ନେଇଗଲେ ଆଉ 14 ଜଣ ମତ୍ସ୍ୟଜୀବୀ ଯେତେବେଳେ ଘରକୁ ଫେରିଥିଲେ, ପରବର୍ତ୍ତୀ ସମୟରେ ଥାନାରେ ଏତଲା ଦିଆଗଲା, ପୁରା ଖୋଜାଖୋଜି କରାଗଲା, କୋଷ୍ଟଗାର୍ଡ ଟିମ୍ ମଧ୍ୟ ଲାଗିଲେ, ପୋଲିସ ମଧ୍ୟ ଲାଗିଲେ, କିନ୍ତୁ କାହାର ସୁରା କିଛି ମିଳିଲା ନାହିଁ। କିନ୍ତୁ ବର୍ତ୍ତମାନ ଯାହା ଯାହା ଆସୁଛି ଇନଫର୍ମେସନ୍ ଆସୁଛି କି ଏକ ଟିମ୍ ଯାଇଛି ଏସ୍ଟିପିଙ୍କ ସମସ୍ତେ, ଛତ୍ରପୁର ଏସ୍ଟିପିଙ୍କ ସମସ୍ତେ, ଆଇଆଇସି ଚମାଖଣ୍ଡି ଆଇଆଇସି ଏବଂ ତାଙ୍କ ପରିବାର ପରିବାରବର୍ଗ ବାହାରୁଆ ଷ୍ଟେସନ ଯାଇଛନ୍ତି ପୋଲିସ ଷ୍ଟେସନ। କୁହାଯାଉଛି କି ବାହାରୁଆ ପାଖରେ ତାଙ୍କର ଚିହ୍ନଟ କରାଯାଇଥିଲା, ପୋଲିସ ମଧ୍ୟ ତାଙ୍କ ପିଛା କରିଥିଲା, କିନ୍ତୁ ଟ୍ରଲର ବେଗ ଏତେ ସ୍ପିଡ୍ ଥିଲା, ବର୍ଷା ମଧ୍ୟ ଥିଲା, ତେଣୁ ଇଏ କୌଣସି ତାଙ୍କୁ ପିଛା କରିପାରିଲା। ତେଣୁ ବର୍ତ୍ତମାନ ସମୟରେ ପୋଲିସ ମଧ୍ୟ ଯାଇଛି, କିଛି ଇନଫର୍ମେସନ ମିଳିପାରିନି। କିନ୍ତୁ କୁହାଯାଉଛି କି ଯେଉଁ ବର୍ଷା ସତ୍ତ୍ୱେ ଯେହେତୁ ବାରଣ କରାଯାଇଥିଲା ପ୍ରଶାସନ ପକ୍ଷରୁ କି କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ମାଛ ମାରିବା ପାଇଁ ଯାଇପାରିବନି, କିନ୍ତୁ ଏ 19 ଜଣ ମତ୍ସ୍ୟଜୀବୀ ମାଛ ମାରିବାକୁ ଯାଇଥିଲେ। ତା ସହିତ ଇଏ ଯେଉଁ ବେଆଇନ ଭାବରେ ଯେଉଁ ମାଛ ମରା ହେଉଥିଲା ତାକୁ ବିରୋଧ କରି ଏପରି ଘଟଣା ଘଟାଇଛି। ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ତଦନ୍ତ ଜାରି ରଖାଯାଇଛି, ଆଉ ଯଥାଶୀଘ୍ର ସେଇ ଯେଉଁ 5 ଜଣ ମତ୍ସ୍ୟଜୀବୀମାନେ ଅଛନ୍ତି ତାଙ୍କୁ ବର୍ତ୍ତମାନ ସମୟରେ ଫେରି ଆଣିବାକୁ ଚେଷ୍ଟା କରାଯାଉଛି। କାହିଁକିନା ତାଙ୍କ ପରିବାର ଲୋକ ଯାଇଛନ୍ତି, ପରିବାରଙ୍କର ଅଭିଯୋଗ ହେଉଛି ଯେ ଗତକାଲି ଠାରୁ ପାଖାପାଖି 14 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଉଦ୍ଧାର କରାଯାଇନି। ତ ଏବେ ଆଶା କରାଯାଉଛି ଯେଉଁ ଯେତେବେଳେ ଟିମ୍ ଯାଇଛି ଗୋଟେ ଏସ୍ଟିପିଙ୍କ ସମେତ ଆଇଆଇସି ସମେତ ତାଙ୍କ ପରିବାର ଲୋକ ଯାଇଛନ୍ତି ବାହାରୁଆ ଷ୍ଟେସନକୁ, ତ ଆଶା କରାଯାଉଛି ଏ ଯେଉଁ ରହିଛନ୍ତି 5 ଜଣ ମତ୍ସ୍ୟଜୀବୀଙ୍କୁ ତାଙ୍କୁ ଉଦ୍ଧାର କରାଯିବ ବୋଲି ଆଶା କରାଯାଉଛି।